प्रेजेंटिंग स्पॉन्सर रोंटा स्टील टीएमटी बार एकदम सॉलिड। जय जगन्नाथ। ये जनता का अदालत जन अदालत एवं जन अदालत रही क्रम आसी पहुंची आनंदपुर निर्वाचन माहौल अच्छी कारण रणनीति प्रस्तुत होती रणांगन प्रस्तुत सेनापति माने भी तैयार हो सारी एवं एठी जदि विधानसभा कथा कहिबा एठी लड़ाई होउची जहाँ डिक्लार होइची जे विधायक अच्छा टिकट कटिची एवं एठी अभिमन्यु सेठी को प्रार्थी करिची बीजेडी आलोक सेठी बीजेपी रु एवं कांग्रेस पूर्वतन पीसी सभापति जयदेव जेना निर्वाचन को लेइछंती किंतु बड़ कथा होउची जे प्रसंग कौन ए पांच वर्षर हिसाब निकास करिबा आज जनता अदालत रे जनता जे होउछंती गणतंत्र रो मालिक आज तांको राय सुनेबे आज्ञा ये अदालत हेथिला एठी जज बसी थांते एठी पक्ष रही थांते विपक्ष रही थांते किंतु विडंबना जे एठिकार निर्वाचित जे प्रतिनिधि थिले भागीरथी सेठी तांको आमे बारंबार फोन कलु निजे आसंतु नहले प्रतिनिधि पठांतु किंतु एते डर तांकर एतिकी साहस जुटेई पारिलेनी ता माने पांच वर्ष रे एमिती किछि करि नाहंती जे जनतांको प्रश्नर सामना करि परिबे जनतांको प्रश्नर सामना करिबार ससाहस शासक दलर नेतांकर नाही आज्ञा ये प्रथम नुह बांकी रे भी जनतांक प्रश्न सामना करिया पई आसी पारलेनी परजंग रे भी आसिलेनी सुकिंदा रे भी आसिलेनी खोर्धा रे भी आसिलेनी आज्ञा एते डर 24 वर्षर सरकार एवं शासक दलर नेता प्रतिनिधिंकर एते डर जे जन अदालत को आसु नाहंती काहेकि ना जनतांक प्रश्नर सामना करिवार ससाहस नाही तेणु एठी पक्ष रहिबेनी किंतु जो माने आज रहिबे एठी तांको अनुरोध करी से मंच उपरको आसिबे आम सहित रहिबे आनंदपुर विधानसभा पई बीजेपी जहाँ को प्रार्थी करी श्री आलोक सेठी आलोक बाबू को अनुरोध करी दायक मंच उपरको आसिबे आम सहित रहिबे आम सहित रहिबे प्रदेश कांग्रेस कमिटी रो साधारण संपादक श्री निकुंज बिहारी मिश्र निकुंज बाबू को अनुरोध करी दायक मंच उपरको आसिबे आम सहित रहिबे आईनजीवी श्री भागीरथी दास भागीरथी बाबू को अनुरोध करी दायक मंच उपरको आसतु आम सहित रहिबे श्री लणातेन्दु धीर लणातेन्दु बाबू को अनुरोध करी दायक मंच उपरको आसिबे से आसुछंती से भी ये मंच उपर रहिबे किंतु ए काठगडा हेथिला किंतु विडंबना जे साहस जुटेई पारलेनी तो बाध्य होइकि आमे काठगडा को हटौछु एवं मंच मंचासीन अतिथि मानक रिएक्शन हबा किंतु जनतांक राय आम पई सबुठारु बड एथि पई गुरुत्वपूर्ण कारण जनता ही निर्णय करिबे एठु नेता किए हेबे किस मध्य आरंभ करिबा जनतांक अदालत जन अदालत आनंदपुर आरंभ करिबा जनतांक अदालत जन अदालत बार बार एठु शासक दलर विधायक निर्वाचित होउछन्ती किंतु देखंतु आज्ञा आसन खाली पड़ी एठी एथि पई बिजु जनता दल लेखिछु जे घंटाक भितरे जदि साहस जुटेकि एठिके आसीबे एवं बसिबे ताले मोस्ट वेलकम आपण एठी आसीकि बसंतु सेथि पई आपणक पई सीट खाली पड़ी आमे जानिछु आपण माने आसीबेनी एते डर आपण मानकर आपण माने आसीबेनी किंतु लोकंक रिएक्शन आरंभ करिबा आजिर जनता अदालत लोकंक रिएक्शन हवा पई चाहिबी आज्ञा पांच वर्षर विकास रे आपण माने खुशी तो आपण माने खुशी तो खुशी नुह आपण माने खुशी नुह खुशी नुह आज्ञा पांच वर्षर विकास रे खुशी नांथि आपण किछि किछि छिडाय जांतु किछि नै ए राज्य सरकार एठिकार विधायक शासक दल रे किछि करलेनि एठि किछि आय काम होइ नै ए लगातार जितु छन एरा खाली पानी योजना करछन किंतु मलिया पानी बरहति लोकको डायरिया आइ जवा अल्प दिन भीतर किछि विकास होइ नै विकास होइ नै विकास होइ नै अरे किछि विकास होइ नै किछि विकास होइ नै आज्ञा भागीरथी बाबू किछि करनां किछि भी करि नांथि विगत तीनटा निर्वाचन रे एठि आनंदपुर रे किछि विकास होइ नै किछि होइ नै किछि विकास होइ नै ए विनाश भागीरथी बाबू किछि करलेनि 25 विकास कोन टोकट इंचिरन है आगा पांडियन बाबू आसिले पा कोन प्रतिस्थिति ए पांडियन आगा से तमिल वाला ए जे ए एरिया को आसले त तार परिस्थिति कोन होता से आनंदपुर रे आसिबो आनंदपुर त सस्तास नै आगा नै सस्तास आगा हम को जो आगा त माटी मारी पर आनंदपुर लोक होछ स्वाभिमान लोक पांडियन रो तार कोन करंत अवस्था कहि हबनि अच्छा जनता विकास जनता रे विकास जनता विकास है
ଏଠି ଜଣେ ଭଉଣୀ ବି ଅଛନ୍ତି ଆଜ୍ଞା, ଏଠି କିଛି ବିକାଶ ହେଇନି, କିଛି ବି ବିକାଶ ହେଇନି। ଚବିଶ ବର୍ଷ ଭିତରେ ନବୀନ ପଟ୍ଟନାୟକ କଣ କରିଛି? ତାମିଲ ଶାସନ କୋଉଟା କରିଛି? କେବଳ ଯୋଜନା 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 ହିଁ କେବଳ କରି ଚାଲିଛି, କେବଳ ଇଲେକ୍ସନ ଆସିନେ ହିଁ କେବଳ ଯୋଜନା କରୁଛି, ଆଉ କିଛି ବି ନୁହଁ। କୋଉ ଯୋଜନା କରୁଛି? ଏବେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ରହୁନି, ପାଣ୍ଡିଆନ ପୋଷ୍ଟର ରହୁଛି, ଆଉ ସେଟା କିଏ ରହୁଛି? ନବୀନ ପଟ୍ଟନାୟକ ଆଉ ନାହିଁ, ତା ଜୀବନ ଗଲାଣି। ଆଉ ସେ ଆନନ୍ଦପୁରରେ ଯାହା ବି ହେଇଛି କେବଳ ଜୟଦେବ ଜେନା ହିଁ କରିଛି, ଆଉ ଦ୍ୱିତୀୟ ବ୍ୟକ୍ତି କିଛି ବି କରିପାରିବ ସେଥିରେ ହାତ ଦେଇ କରିପାରିବ ନାହିଁ। ଆମେ କ'ଣ କହୁଛୁ ବୋଲେ କେବଳ ଜୟଦେବ ଜେନା ହିଁ କରିଛି। ଓକେ, ଆରମ୍ଭ କରିବା। ଆଲୋକ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ନିର୍ବାଚନ ମଇଦାନରେ ଆପଣ ଓହ୍ଲାଇଛନ୍ତି ଏଥର, ବିଜେଡି ଟିକେଟ୍ ପରିବର୍ତ୍ତନ କରିଛି, ଲଢ଼େଇରେ କ'ଣ ମୁଦ୍ଦା ନେଇକି ଆପଣ ଯିବେ ଲୋକଙ୍କ ପାଖକୁ? ମାନେ ଆମ ଭାଇମାନେ ତାମିଲନାଡ଼ୁ ଯାଉଛନ୍ତି, କେରଳ ଯାଉଛନ୍ତି, ବାହାରୁ କାମ କରିବାକୁ ଯାଉଛନ୍ତି। ସାଳନ୍ଦୀ ବୈତରଣୀ ମଝିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଛି, କିନ୍ତୁ ଚାଷୀ ବିଲକୁ ପାଣି ପାଉନି, ଏହାଠୁ ବଡ଼ ମୁଦ୍ଦା ଆଉ କ'ଣ ଦରକାର? ପଚିଶ ବର୍ଷର ସରକାର, ତା ପୂର୍ବରୁ ଯେଉଁମାନେ ଥିଲେ, ଏଠି କୌଣସି ପ୍ରକାର ବିକାଶ ଯାହା ହେବା କଥା, ଯେଉଁଟା ରୁଟିନ୍ କାମ ସେ ତ ହେବ, ପ୍ରତ୍ୟେକ ସରକାର ଆସିଲେ ସେ କାମ ଚାଲିବ, କିନ୍ତୁ ଯେଉଁଟା ଟିକିଏ ହଟ୍କେ, ଯେଉଁଟା ଦରକାର ବିଧାନସଭାର ତ୍ୱରିତ ବିକାଶ ପାଇଁ, ସେଭଳିଆ ବିକାଶ କିଛି ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଲୋକ ଏ ମୁଦ୍ଦାକୁ ନେଇକି ବର୍ତ୍ତମାନ ଗରମ ଅଛନ୍ତି, ଲୋକ ଅନୁଭବ କରିଛନ୍ତି ଶାସନର ପରିବର୍ତ୍ତନ ହେବ। ଆଚ୍ଛା, ଯଦି କିଛି ଏତେ ଅସନ୍ତୋଷ ଅଛି, ତାହେଲେ ବାର ବାର ସେମାନେ କେମିତି ଜିତୁଛନ୍ତି? ତାଙ୍କ ସଂଖ୍ୟା ବଢି ବଢି ଚାଲୁଛି, 113 117 କେମିତି ପାଉଛନ୍ତି? କିଛି ଲୋକଙ୍କୁ ଆପଣ କିଛି ଦିନ ପାଇଁ ଭ୍ରମିତ କରିପାରିବେ, କିନ୍ତୁ ସମସ୍ତଙ୍କୁ ସବୁଦିନ ପାଇଁ ଭ୍ରମିତ କରିପାରିବେ ନାହିଁ। ଆଚ୍ଛା, ଠିକ ଥିଲା, ସେମାନେ ଥିଲେ ଆଗରୁ 19 ପର୍ଯ୍ୟନ୍ତ ଗୋଟେ ପ୍ରକାର ମାହୋଲରେ ସେମାନେ ଲୋକମାନଙ୍କୁ ଭ୍ରମିତ କରୁଥିଲେ, ଧୀରେ ଧୀରେ ସେମାନଙ୍କର ମୁଖା ଖୋଲିଛି, ଲୋକ ଜାଗିଛନ୍ତି। 19 ପର୍ଯ୍ୟନ୍ତ ନୁହଁ, ପଞ୍ଚାୟତରେ ବି ଆପଣଙ୍କ ଦଳ ଭଲ କରିପାରିଲାନି, 50 ବି ଛୁଇଁ ପାରିଲାନି, ଆରଥର 70 ଆପଣ 300 ପାଖାପାଖି ଯାଇଥିଲେ। ଆନନ୍ଦପୁରରେ ଆମେ ବିଜେଡି 88,000 ଭୋଟ ପାଇଛି ପଞ୍ଚାୟତ, ଆପଣ RLB ULB ଇଲେକ୍ସନରେ, ପଞ୍ଚାୟତ ଆଉ ପୌର ଇଲେକ୍ସନରେ ଆମେ 72,000 ପାଇଛୁ, କଂଗ୍ରେସ 19,000 ସମଥିଂ ପାଇଛି, ତେଣୁ ଆମର ବିକାଶ ହେଇଛି। ମ୍ୟାଡ଼ାମ, ଏଥର ଯେଉଁ ଇସ୍ୟୁ ଅଛି, ଚାଷ ଚାଷୀଙ୍କ ସମସ୍ୟା ଗୋଟେ ବଡ଼ ଇସ୍ୟୁ ଏଠିକାର, ଏ ମୁଦ୍ଦା ହବ ଲୋକମାନେ ରିଏଲାଇଜ୍ କଲେଣି? ଆଜ୍ଞା, ଲୋକମାନେ ମତ ଚେଞ୍ଜ କରିବା ପାଇଁ ଚାହିଁଲେନି, ସରକାର ଚେଞ୍ଜ କରିବା ପାଇଁ ଚାହିଁଲେନି, ବିଜେପି ସରକାର ଆସୁ ସମସ୍ତେ ଚାହିଁଲେଣି। ଯୋଉ ବିଧାୟକ ଥିଲେ ସେ କିଛି ବିକାଶ କରିଛନ୍ତି? ବିକାଶ କରିନାହାନ୍ତି, ଆମେ ତାଙ୍କୁ ଦେଖିନୁ ଦିନେ ବି। ମ୍ୟାଡ଼ାମ, ଆପଣ ଥିଲେ ନା, ଆପଣ ନ୍ୟୁଜରେ ସେତେବେଳେ ବହୁତ ଚର୍ଚ୍ଚାକୁ ଆସିଥିଲେ, ସେତେବେଳକୁ ଆପଣଙ୍କୁ ଦୁର୍ବ୍ୟବହାର କରିଥିଲେ ଭାଗିରଥୀ ସେଠି? ଆଜ୍ଞା ଆଜ୍ଞା, କ'ଣ ହେଇଥିଲା ସେତେବେଳକୁ? ପୁଲିସ ବି ଏଜେଣ୍ଟ ସାଜିଗଲା? ଆଜ୍ଞା, କ'ଣ ହେଇଥିଲା? ପୁଲିସ ତ FIR ବି ଫାଇଲ୍ କଲା ନାହିଁ, ଥାନାରେ FIR ବି ଫାଇଲ୍ କଲାନି, ପଞ୍ଚାୟତ ସରି ଯୋଉ ମିଟିଂ ଥିଲା ଆମର, ମିଟିଂରେ ଗୋଟେ ପ୍ରକାରର ମୁଁ କଥା ଉଠେଇଲି, ଗତ ଇଲେକ୍ସନରେ ଯେଉଁ ଯେଉଁ ପ୍ରୋବ୍ଲେମ୍ କୁହା ହେଇଥିଲା ସ୍ଥାନୀୟ ସ୍ତରରେ, ସେ ପ୍ରୋବ୍ଲେମ୍ କେତେ ଦୂର ଆମେ କାର୍ଯ୍ୟକାରୀ କରିଛେ, ତାକୁ କେତେ ଦୂର ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ସରକାରୀ କର୍ମଚାରୀମାନେ ଚେଷ୍ଟା କରିଛନ୍ତି, ତାକୁ ଆଗେ ଆମମାନଙ୍କୁ କୁହନ୍ତୁ, ତାପରେ ମିଟିଂ ଆଗକୁ ବଢ଼େଇବେ। ଯଦି ପୂର୍ବରେ ଆମେ ଯାହା ଯାହା କମ୍ପ୍ଲେନ୍ କଲୁ କାମ ନ ହବ, ତାହେଲେ ମିଟିଂ ଖାଲି କରିବାର କ'ଣ ଆବଶ୍ୟକତା ଅଛି? ମିଟିଂ କରୁଛେ ଏଇଥିପାଇଁ, କ'ଣ ପ୍ରୋବ୍ଲେମ୍ ସେଠି ଉପସ୍ଥାପନ ହବ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରାଯିବ। ସେଇ କଥା ଉଠେଇଲା ପରେ ବିଧାୟକ ମହୋଦୟ ଆରମ୍ଭ କଲେ କହିବା ପାଇଁ ଯେ ତମେ କିଏ ପଚାରିବା ପାଇଁ, ମୁଁ କହିଲି ଆପଣ ଯିଏ ମୁଁ ସିଏ, ଆପଣ ବି ନିର୍ବାଚିତ ପ୍ରତିନିଧି, ମୁଁ ବି ନିର୍ବାଚିତ ପ୍ରତିନିଧି, ମୁଁ କାହିଁକି କହିପାରିବିନି, ପଚାରି ପାରିବିନି? ମୋ ଅଞ୍ଚଳର ଲୋକମାନଙ୍କର ଯୋଉ ପ୍ରୋବ୍ଲେମ୍ ଅଛି ମୁଁ ପଚାରିବି, ଆଉ ତାକୁ ଆପଣ କହିବା ପାଇଁ ବାଧ୍ୟ, ଆଉ ଆପଣ କରିବା ପାଇଁ ବି ବାଧ୍ୟ। ତାପରେ କହିଲେ ତୁ ଏଠୁ ବାହାରି ଯା, ତମର କହିବାର ସାହସ ନାହିଁ, ତମର 4 ଲୋକ ଅଛନ୍ତି ତମ ଦଳରେ, ତମେ କ'ଣ କଥାବାର୍ତ୍ତା କରିବ? ଯଦି 4 ଲୋକ ଅଛନ୍ତି ମୁଁ ଜିତିଲି କେମିତି? କିଛି ଦିନ ତଳେ ମାଡ଼ ଖାଇକି ରାସ୍ତା କଡ଼ରେ ଯେତେବେଳେ ପଡ଼ିଥିଲେ, ଭାଗିରଥୀ ସେଠି ମାଡ଼ ଖାଇଥିଲେ, କୋଉ ଦଳ ତାଙ୍କୁ, କୋଉ ଦଳ ପାଖରେ ଯାଇକି ଶରଣ ପଶିଥିଲେ, କୋଉ ଦଳ ବଞ୍ଚାଇଥିଲା ତାଙ୍କୁ? ଏଇ ପ୍ରକାରର ଗଦ୍ଦାର ନେତା ସିଏ, ଯଦି ଏଥର ତାଙ୍କୁ ବିଜେଡି ଦଳରୁ ଭୋଟ ଦେଇଥାନ୍ତେ ତାଙ୍କୁ ଟିକେଟ, ଷ୍ଟାଣ୍ଡିଂ MLA ସିଏ, ଟିକେଟ କାହିଁକି ଦେଲେନି? ଭୟରେ ଦେଲେନି? ସେଇ ପ୍ରକାର ବ୍ୟକ୍ତିଙ୍କୁ ବିଜେଡି ସବୁବେଳେ ବାଛିଛି। ତାପରେ FIR ଦିଆହେଲା ପରେ ସ୍ଥାନୀୟ ଯୋଉ ଆନନ୍ଦପୁର ଥାନାରେ ସେ FIR ଫାଇଲ୍ ହେଇପାରିଲାନି, FIR ରଖିଲେ ନାହିଁ। ମୁଁ ତାପରେ ଯୋଉ ଯୋଉ ଜାଗାକୁ ଗଲି ଆପଣ ଜାଣିଥିବେ, ସେ ସର୍ବଶେଷରେ ହାଇକୋର୍ଟକୁ ଗଲି। ମାନେ ପୁଲିସ ଏଜେଣ୍ଟ ସାଜିଛି? ନିଶ୍ଚିତ, ପୁଲିସ ଏଜେଣ୍ଟ, ପୁଲିସ ଶାସକ ଦଳର ଏଜେଣ୍ଟ, ପୁଲିସ ଏଜେଣ୍ଟ ସାଜିଛି। ଓକେ, ନିଖୁଞ୍ଜ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଯାଇବି, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆଲୋକ, ମୋର ସାନ ଭାଇ ଦୁଇଥର BJP MLA ଛିଡ଼ା ହେଇଛନ୍ତି, ସେ କହିଲେ 25 କିଛି ବିକାଶ ହେଇନାହିଁ, ତା ପୂର୍ବରୁ ବି ହେଇନାହିଁ। ଆଜ୍ଞା, ମୁଁ ଆଜ୍ଞା 1999 ଆନନ୍ଦପୁର କଲେଜର ସିଲଭର ଜୁବିଲିୟର ପ୍ରେସିଡେଣ୍ଟ ଥିଲି। ଆଜ୍ଞା, ସେତେବେଳେ ଭଦ୍ରକ, କଟକ ବିଭିନ୍ନ ଜାଗାରୁ ଆସିକି ଏଠି ପିଲା ପଢ଼ୁଥିଲେ, 2000 ପିଲା ପାଠ ପଢ଼ୁଥିଲେ। 1990 ଯେତେବେଳେ ଜୟଦେବ ଜେନା
माइनिंग मिनिस्टर हेले से ऑटोनोमस करिया पे सब कागज पत्र माकि मो पखरे चिट्ठी अछि आज भूल वशत आनी परि नै से करथिले पर्याय क्रमे तांको चेष्टा रे एठी गोटे महिला कॉलेज हेछि डिग्री कॉलेज सोसर गोटे प्लस टू कॉलेज हेछि एवं गोटे डिग्री कॉलेज हेछि शालबन एवं हाटडी रे गोटे डिग्री कॉलेज हेछि 25 वर्ष तलर कथा जो मो सान भाई कहथले ता परे आनंदपुर ब्यारेज कथा आपण कहउचंती जयदेव जेना जतबळे क्षमतार थिले सेतबळे तांकर मानस पुत्र थिला आनंदपुर ब्यारेज सेतबळे भद्रखर एमपी जलसचन विभाग रे थिले एवं से एभळी कार्य करि देले जे आनंदपुर रे ब्यारेज हबो आनंदपुर पाणी जीव जाकी भद्रक बालेश्वर लोक पाइबे केही आमे किछि कहि पारले नाही ये द्वितीय तृतीय हला आज्ञा 25 वर्ष तले जयदेव जेना जो क्षमतार थिले आपण आनंदपुर बड़दाण्ड को जो जगन्नाथ मंदिर अच्छी जिबे एबे भी एक्सीडेंट होछि बिकज नियारो सेतबळे से चिंता कले आनंदपुर ट्राफिक व्यवस्था केमिते होबो दी देन मिनिस्टर मिस्टर आमर जो बसंत विश्वास ताकू धरिके आनंदपुर लक्ष लोक 50,000 लोक ताकू समर्थना देले से रिंग रोड रो व्यवस्था कले ना आनंदपुर लोक जाई पर नथा ठीक अछि बढ़िया कथा जयदेव जान तापर चासो कथा कहिला आनंदपुर रो जो विधायक थिले कांग्रेस रो जयदेव जेना 20 वर्ष चारित्वर विधायक आनंदपुर वासी खाली लुटी चंती किथि भी विकास कर रहे आज जो स्टेट हाईवे देखु चंती तार विकास रो कर्णधार मिस्टर जयदेव जेना आज जो शिक्षा रो लोक काई वोट दो ना लोक माने वोट दो ना आनंदपुर आपण जानि चंती आनंदपुर एक आदिवासी बहुल अंचल आनंदपुर आदिवासी बहुल अंचल आदिवासी लोक मान भास्ट कर बीजेडी सरकार चासर डेवलपमेंट कौन कर गोटे जोन रो जिला परिषद से जोन रो पांचटा पंचायत नदी कूल अवस्थित पांचटा पंचायत नदी कूल अवस्थित जलसेचन ओके ओके 25 वर्ष रे कांग्रेस सरकार रे नांती तो जे क्षमता रे देखो आज जेतिको केनाल जेतिको लोक पानी पे कि धान गंडे पाउचंती ए विकास कांग्रेस रो जयदेव जेना विद्यादरपुर बेरे होतो कोन है ए 25 वर्ष कोन है कोइ दो जी आपण 25 वर्ष रे 25 वर्ष रे बीजेपी बीजेडी मेंटो रे थिले दी डेटन मेंटो चंदी मेंटो बेले गोटे माइंस जो जो बोला माइंस कथा कहले बोला माइंस कांग्रेस करची किंतु ए माने पार्लियामेंट रे विधानसभा रे गो क्वेश्चन नै बीजेडी बीजेपी रो गोटे सिंगल क्वेश्चन नै ओके क्वेश्चन नै ए अभिजोग आसु जी आ गया जयदेव बाबू जी टिकट पाइबे जितिबे से ओठी रहबे ने भुवनेश्वर पळि जिवे हम सेबडा लोक वोट दबु काई जे हमें ओके ओके मु आसीबी आसीबी हमें रिएक्शन नबा 25 वर्ष रे क्षमता नांती क्षमता को प्रश्न जयदेव बाबू 50 वर्ष एई थरो को विषय की 10 थरो विधायक प्रार्थी हेलेनी ताको पति बदल ले केही जणे नाहती आजि बदल एमिती कोन राजनीति हुए की ओके भागीरथी बाबू जो प्रसंग कथा कह जा चाष चाषी ये विजु जनता दल चाषी बल मुझे देख ली कौटी गोटे शीतल भंडार ना ये पनीपरिया चाष अच्छी रिसेंटली राजा स्वाई उत्तर देखते ओडिशे मात्र 36 शीतल भंडार काम करुँ 98 अचल हो करेक्ट 98 अचल होगी पड़ी व्वेर आज वेस्ट बेंगल 500 रु अधिक शीतल भंडार आलु रेट बढ़ी आउ कौन हम भाईरथी बाबू उत्तर रखु धान चाष व्यतीत एठार पनीपरिया चाष होता है आज्ञा तेणु यही पनीपरिया चाष जहा हुए राति पाइले 15-20 गाड़ी लगी एठु कटक भुवनेश्वर जाऊँ राउरकेला पर्यटन जाऊँ बारंबार लोकंर दाबी रही एटार गोटाए शीतल भंडार हो पार ना लोक मान दाबी आम देखिआसु गणमाध्यम जहाँ प्रकाशित होती तेणु एटार गोटे शीतल भंडार आवश्यकता रही एठिकार विधायक तो अलग कथापी जी चर्चा थे कहीं लोक समस्या को लेकिन तो से चर्चा आसी ना कि विधानसभा प्रश्न हो किंबा कोनोसी लोक सरकार को आगे दाबी उपस्थापन एथिपाई चर्चा आसी ना अलग गुंडागर्दी धमकैया चर्चा आमे जहाँ गणमाध्यम प्रत्येक दिन सकाळरु संज जहाँ आम निरीक्षण करू देखा पाऊ अंचल जेकोसी विधायक गले से स्वर विधानसभा भुवनेश्वर तो उठी पारे विधानसभा तो दूर कथा ओके आगे आपको रिएक्शन चाहिए आप किसी कह चाहते मोर कह उद्देश्य बीजेडी मु गोटे दल तो निर्विशेष कथा तो करें मैंने बीजेडी एक्चुअली विकास करी विकास करी नहीं मुझे निरपेक्ष भाव कह
ସ୍ପେସିଫିକ୍ କହିବି, ବିଜେଡି ନିଶ୍ଚିତ ଭାବରେ ବିକାଶ କରିଛି, ଆମେ ହଠାତ୍ ନା କାଟିଦେଇ ପାରିବାନି ଯେ ବିଜେଡି କିଛି ବିକାଶ କରୁନି ବୋଲି, ବିଜେଡି ବିକାଶ କରୁଛି କିନ୍ତୁ କ'ଣ କରୁଛି ବିଜେଡିର ବିଜେଡି କ'ଣ କରିଛି, ବିଜେପି କ'ଣ କରିଛି, କଂଗ୍ରେସ କ'ଣ କରିଛି, ମୁଁ ସମସ୍ତଙ୍କୁ ଟିପ୍ପଣୀ ଦେବା ପାଇଁ ଚାହୁଁଛି, ତେଣୁକରି ମୁଁ ବିଜେଡି ବିକାଶ କରିଛି, ତାର ବିକାଶ ହେଇଛି ସମ୍ପୂର୍ଣ୍ଣ 100% ବିକାଶ କରିନି, ଆନ୍ଧ୍ରପ୍ରଦେଶ ଗୋଟିଏ କଥା କହୁଛି, ସାରା ଓଡ଼ିଶାରେ ମହିଳାମାନଙ୍କୁ ସେ ମାନେ ମାନେ ଯେମିତି ଭାବରେ ଥଇଥାନ କରିଛି, ମହିଳାମାନେ ଆଗରୁ ବେକାରୀ ହେଇକି ବୁଲୁଥିଲେ, ମହିଳାମାନେ ସେ ଥଇଥାନ କରିଛି, ମହିଳାମାନେ ବିଭିନ୍ନ ସମୟରେ ତାକୁ ବିଭିନ୍ନ ଜାଗାରେ ୱାର୍କ ଦେଇକି ତାକୁ ଥଇଥାନ କରୁଛି, ସେମାନେ କିଛି ପାଉନଥିଲେ, ଯେଉଁ ମହିଳାମାନଙ୍କର ହଜବେଣ୍ଡ ମାନେ ସେମାନେ ବେକାରୀ ବୁଲୁଥିଲେ, ସେ ମହିଳାମାନଙ୍କ ମହିଳା ଗୋଷ୍ଠୀ ମାଧ୍ୟମରେ ତାଙ୍କ ବେକାର ହଜବେଣ୍ଡଟି ଫେର ଥଇଥାନ ହଉଥିଲା, ତାପରେ କ'ଣ ଶୁଣନ୍ତୁ, ତାପରେ କ'ଣ ଶୁଣନ୍ତୁ, ତାପରେ କ'ଣ ହେଇଛି, ବିଜେଡିର ଏଇଟା ଭଲ ଗୁଣ କହିଲି, ବିଜେଡି ଖରାପ ଗୁଣ ବି କହିଲି, ଶୁଣି ଶୁଣି ଆପଣ ଶୁଣନ୍ତୁ ଭାଇ, ଆସି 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 ଭାଇ, ଯୋଉ ବିଜେଡିର ବିକାଶ କହୁଥିଲେ, ଆମର କିଛି ଦିନ ତଳେ ଏଇଠି ଗୋଟେ ପାର୍କ କହନ୍ତି ଆମର ଏଇଠି ଉନ୍ମୋଚନ ହେଇଥିଲା, ସେ ପାର୍କରେ କହନ୍ତି ଯୋଉ ଲୋକଙ୍କ ଟଙ୍କା ଆମର ଏଠି ଇନଭେଷ୍ଟ ହେଇଥିଲା, କିଛି ହେଇନି ସେ ପାର୍କରେ, ଟୋଟାଲ ଫପା ହେଇକି ପଡ଼ିଛି, ଏଠି କିଛି ହେଇନାହିଁ, କ'ଣ ବିଜେଡି ବିକାଶ କରୁଛି? ତାପରେ ଆଉ ଗୋଟେ କଥା କହିଲେ ଚାଷୀର ଏଠି ବିକାଶ, ମୁଁ ଆଲୋକ ବାବୁ ଗୋଟେ ପ୍ରଶ୍ନ କରି ପଚାରିବାକୁ ଚାହୁଁଛି, ପ୍ରଶ୍ନଟି ମୋର ହେଲା, ବିଜେପି ସରକାର ଦ୍ୱାରା ଚାଷୀମାନଙ୍କର କ'ଣ ବିକାଶ ହେଇଛି ସେଟା ଆମକୁ ଟିକେ କୁହନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରିଛନ୍ତି, ଆପଣ MSP କହିଲେ ଯଦି ଶୁଣିବାର ଧୈର୍ଯ୍ୟ ବି ରଖିବା, MSP କି ଆସିଲା ପରେ ବଢ଼େଇଛନ୍ତି, ଆପଣଙ୍କର ଯେଉଁ କଂଗ୍ରେସ ସମୟରେ ବାରମ୍ବାର ୟୁରିଆର ଉତ୍କଟ ଅଭାବ ହେଉଥିଲା, ଆମେ ଦେଖୁଥିଲୁ ଚାଷୀ ୟୁରିଆ ପାଉନଥିଲା, ଓଡ଼ିଶାରେ ଥରେ ତ ବିଜେପି ସରକାରକୁ ଚାନ୍ସ ଦିଅନ୍ତୁ, ସେ ଆସିଲା ପରେ ତ ଆମେ ବିକାଶର କଥା ଆମେ କହିମୁ, ଯେହେତୁ ଆମ ସରକାର ନାହିଁ କରିବୁ କେତେବେଳେ ଶିକ୍ଷିତ ଯୁବକ MLA ହବା ଦରକାର, ଯିଏକି ଆନ୍ଦପୁର ସ୍ୱରକୁ ଉଠାଇ ପାରିବ, ଘସିପୁର MLA 2014 ଯେତେବେଳେ ପ୍ରଧାନମନ୍ତୀ ଆସିଲେ 1400 MSP ଥିଲା, ଏବେ MSP କେତେ ଅଛି ଆପଣମାନେ ଜାଣିଛନ୍ତି? ରାଜ୍ୟ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣମାନେ 1186 MSP କୁହନ୍ତୁ କୁହନ୍ତୁ, MSP 1400-2200 ପର୍ଯ୍ୟନ୍ତ ଆସିଛି, ଆପଣଙ୍କର ୟୁରିଆର ଯେଉଁ ଉତ୍କଟ ଅଭାବ ଥିଲା ଦୂର ହେଇଛି, ପ୍ରତ୍ୟେକ କୃଷକ ଯେଉଁମାନେ ଗରିବ ଚାଷୀ ଅଛନ୍ତି ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯେଉଁମାନଙ୍କୁ ଆମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧି ଯୋଜନାରେ ଆମେ 2000 କରି 3 କିସ୍ତିରେ 6000 ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆସିଲା ପରେ ନରେନ୍ଦ୍ର ମୋଦି ବହୁତ ବିକାଶ କରିଛନ୍ତି। ଓକେ ଓକେ ଓକେ, ଆପଣ ଆପଣ କହିଲେ ଯେଉଁ ମେଣ୍ଟ କଥା କହିଲେ, ଅଘୋଷିତ ମେଣ୍ଟ, ଯେତେବେଳେ ଜୟଦେବ ବାବୁ PCC ସଭାପତି ଚେଞ୍ଜ ହେଲେ, ଜୟଦେବ ବାବୁ ଆପଣ ମନେ ଅଛିବ କ'ଣ କହିଲେ, ଯେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ଯେ କିଏ ସଭାପତି ହେବ PCC ରେ, କଥା କହିଥିଲେ ଠିକ ଆପଣ ତ ଜାଣିଛନ୍ତି ଚାଷୀ ଆନ୍ଦୋଳନ, ଆପଣ ତ ଜାଣିଛନ୍ତି ଚାଷୀଙ୍କ ଚାଷୀଙ୍କୁ ଯୋଉ ହତ୍ୟା କରାଯାଇଥିଲା ଦିଲ୍ଲୀରେ, ଚାଷୀଙ୍କ ସହିତ ଭୁଲ ମାଗିବା ସେ କଥା ବି ଟିକେ କୁହନ୍ତୁ। 2014 ଯେତେବେଳେ ମୋଦି ସରକାର ଆସିଲେ ବହୁତ ଗୁଡ଼େ ମାନିଫେଷ୍ଟୋ ଧରିକି ଆସିଥିଲେ, ଆମେ ଏଇଆ ଏଇଆ ବିକାଶ କରିଦେବୁ, ପ୍ରଥମ ତାଙ୍କ ରହିଲା କି ପ୍ରତ୍ୟେକ ଲୋକଙ୍କ ଖାତାକୁ 15 lakh ଦେଇଦେବୁ, ଆସିଲା ଜୁମ୍ଲା ଅମିତ ଶାହ ନିଜେ ଯୋଉମାନଙ୍କର ରାଜନୈତିକ ଜ୍ଞାନ ନାହିଁ ସେମାନେ କହିବାଟା ମୂର୍ଖାମି ହବ। ଉପସ୍ଥିତ ଜନତା ଆପଣ ମାନେ ଅନୁଭବ କରୁଥିବେ, ଜଣିଏ ନେତା ମାତ୍ର ଉପସ୍ଥିତ ଅଛନ୍ତି ଯେ ନିର୍ଭୀକ, ଆଉ ଆନନ୍ଦପୁରର କଥା ପଡ଼ିଛି, ଆନନ୍ଦପୁରରେ ଯଦି ଶାସନ ହେଇଛି ଗତ ଦିନରେ କଂଗ୍ରେସର ଶାସନ ହେଇଛି, ଆଉ ବର୍ତ୍ତମାନ ବିଜେଡ଼ିର ଶାସନ ହେଇଛି, କଂଗ୍ରେସ ଆଉ ବିଜେଡ଼ିର ଶାସନ ହେଇଛି, ଆଉ ଆଉ ଆନନ୍ଦପୁରର ଯାହା ବିନାଶ ହେଇଛି, ଆନନ୍ଦପୁରର ଯାହା ଉନ୍ନତି ହେଇନାହିଁ, ସେଥିପାଇଁ କଂଗ୍ରେସ ଆଉ ବିଜେଡି ଦାୟୀ।
ଭାଇ ଆମେ ଆନନ୍ଦପୁରର ବିକାଶ ପାଇଁ ଆଲୋଚନା କରୁଛେ। ଏଠି ବାଡ଼ିଆ ପିଟା ଆମେ ମତ ପାର୍ଥକ୍ୟ ନ ହଉ, ମତାନ୍ତର ହଉ କିନ୍ତୁ ମନାନ୍ତର ନ ହଉ, ଆଗ ପାଟି ନୁହଁ ଆଗ ମାଟି, ଏଇଟା ହେଲେ ଆମର ଝଗଡ଼ା ହେବନି, ଆମେ ସମସ୍ତଙ୍କୁ କହିବା ପାଇଁ ଦେବା। ଓକେ, ଆସିବି ନିକୁଞ୍ଜ ବାବୁ ଆପଣଙ୍କ ପାଖକୁ ଆସିବି। ଯେଉଁ 25 ବର୍ଷର ଗୋଟେ ସ୍ଥିର ସରକାର ଅଛି, ଏମିତି ନୁହଁ କି ରାଜନୈତିକ ଅସ୍ଥିରତା ଥିଲା, ବିକାଶ ପାଇଁ ଅନେକ ସ୍କୋପ୍ ଅଛି। ଚାଷ ଚାଷୀଙ୍କ କଥା, ଆପଣମାନେ ଏଇଠି ସମସ୍ତେ ଚାଷୀ ଅଛନ୍ତି, କଂଗ୍ରେସର ବିଜେପିର ସମସ୍ତେ ସମସ୍ତେ ଜାଣିଛନ୍ତି ଯେ ଆମ ଚାଷୀର ଆୟ ମାସକୁ ତଳ ଆଡ଼ୁ ଦ୍ୱିତୀୟ, ଆମେ ମାତ୍ର 5,100 ଟଙ୍କା ନା। ଇରିଗେସନ୍ ଅଛି, 2005ରେ କହିଲେ 35% ମିନିମମ୍ ଇରିଗେସନ୍ ଦେବେ 314 ବ୍ଲକ୍କୁ, କହିଲେ ସବୁ 314 ବ୍ଲକ୍ରେ ଆମେ ଶୀତଳ ଭଣ୍ଡାର କରିବୁ, ସବୁ ପଞ୍ଚାୟତରେ ୱାୟାର ହାଉସ୍ କରିବୁ। ଆଜ୍ଞା, ଆମ ଗରିବ ଓଡ଼ିଆଙ୍କୁ ଭାବୁଛନ୍ତି ଭକୁଆ, ମାନେ ଏମିତି ଠକି ଚାଲିଥିବେ। ଯଦି MSP ବଢ଼ିଛି ତାହେଲେ ଝାଡ଼ଖଣ୍ଡକୁ କାହିଁକି ଧାନ ଯାଉଛି? ଚାଷୀମାନେ ଲୁଚେଇକି ନେଉଛନ୍ତି, ଇଏ ଗଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା BJP ସରକାର, ଗୋଟେ ମାରୱାଡ଼ି ସରକାର, 2-2 ଟଙ୍କା ପେଟ୍ରୋଲରେ ବଢ଼େଇବ, ବିପ୍ଲବ କଲେ 4 ଟଙ୍କା କାଟିଦେଲେ, ତାମାନେ 6 ଟଙ୍କା ବଢ଼ିଲା। ଚାଷୀ ପାଇଁ ମୋର ସାନ ଭାଇ କହୁଥିଲେ, କେତେଥର ଆନ୍ଦୋଳନ କରିଛନ୍ତି ମୁଁ ଜାଣିନି, କାରଣ ମୁଁ ନିୟର ଆବାଉଟ 30 ଇୟର୍ସ ଡାଇରେକ୍ଟ ରାଜନୀତିରେ ଅଛି, ଇଏ ଗୋଟେ ପାର୍ଟ। ଦୁଇ ହେଲା ଯେ 25 ବର୍ଷ ଗୋଟେ BJD ସରକାର ଆମ ଓଡ଼ିଶାରେ, ଆଜ୍ଞା, ଘରେ 5 ଭାଇ ଭିନ୍ନ ହେଇଯିବେ, କାହାକୁ ଜିନ୍ଦାବାଦ କଲେ, ମଦ ଟିକେ ମାଂସ ଟିକେ ଖାଇଲେ, 20 ଲକ୍ଷ ଟଙ୍କାର କାମ ପାଇଲେ, 25,000 ନେଲେ, ଏମିତି ଚଳିଲେ। ଆଗରୁ ଯେତେବେଳେ 20 ବର୍ଷ ତଳେ ବାହାଘର ହେଉଥିଲା, ଜ୍ୱଇଁ କ'ଣ କରୁଛି ନା କଣ୍ଟ୍ରାକ୍ଟର କରୁଛି, ଏବେ ଆଉ କଣ୍ଟ୍ରାକ୍ଟର ଶୁଣିଲେ ଦେଉନାହାନ୍ତି, ସେଟା 200 କୋଟି ଟଙ୍କାର କାମ କରୁଥାଉ ଆଉ ଦେଉନାହାନ୍ତି। ବାକି ରହିଲା ମଝିରେ, ଆପଣ ଦେଖନ୍ତୁ ଲାଷ୍ଟ ଟାଇମ୍ କଂଗ୍ରେସ କାହିଁକି କମ୍ ଭୋଟ୍ ପାଇଲା, କଂଗ୍ରେସର କାହିଁକି କମ୍ MLA ହେଲା, ଦ୍ୟାଟ୍ ଇଜ୍ ସେପାରେଟ୍ ଥିଙ୍ଗ୍। ଯଦି ଅଟଳ ବିହାରୀ ବାଜପେୟୀ ଆଡ଼ଭାନୀ ଦୁଇଜଣ ମିଶିକି 300 କରିଦେଲେ, ତ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସିଛି, ଇଏ ବି ହବ। କଂଗ୍ରେସ ଗୋଟେ ପାଉଁଶ ତଳର ନିଆଁ, ସେ କୁହୁଳିବ, 25 ବର୍ଷ ଶୁଣନ୍ତୁ, ଏଇଟା କୁହୁଳିବ, ଗୋଟେ ପାଉଁଶ ତଳର ନିଆଁ। BJP MLA କେତେ ଥିଲେ ମୋ ସାନ ଭାଇ କୁହନ୍ତୁ? ବିରୋଧୀ ଦଳ ନେତା BJP ଦଳର ହେଲା, କେତେ ଥର ପ୍ରଶ୍ନ ଉଠାଇଛନ୍ତି BJD ବାବଦରେ, ଡବଲ ଇଞ୍ଜିନ ସରକାର, ମୋଦି ଅଛନ୍ତି ପ୍ରାଇମ ମିନିଷ୍ଟର, ଏଠି ଅଧିକ BJP MLA ଅଛନ୍ତି, କେତେ ଥର ଆଟାକ୍ କରିଛନ୍ତି BJD କି, କେତେ ଥର କରିଛନ୍ତି କୁହନ୍ତୁ? BJP ସବୁବେଳେ ବିଧାନସଭାରେ, କେତେଥର ଆମେ ଆନନ୍ଦପୁରରେ ବିଧାନସଭାର କଥା ଯଦି କହିବେ, ସବୁବେଳେ BJP ବିଧାୟକମାନେ ଚାଷୀ ଆଉ ଚାଷର କଥାକୁ ନେଇକି ବିଧାନସଭାରେ କଥା ରଖିଛନ୍ତି। ଆମେ ବହୁତ ସମୟରେ ଆପଣମାନେ ସମସ୍ତେ କଂଗ୍ରେସ ବିରୋଧ ଦଳ ଥିଲା ଏଠି, ଯେତେବେଳେ ଆପଣ ଦ୍ୱିତୀୟ ସ୍ଥାନରେ ଥିଲେ 19 ନିର୍ବାଚନ 19ରେ 22ରେ ଆପଣ କମିଛନ୍ତି, ଅଲଗା କଥା, ଆପଣମାନେ ଆପଣଙ୍କ ଦାୟିତ୍ୱ ଲିଭେଇ ନାହାନ୍ତି, କିନ୍ତୁ ଆମେ ଚାଷୀର କଥା ନେଇକି ସବ୍କଲେକ୍ଟର ଅଫିସରେ ଧାରଣା ଦେବା ହଉ, ରାସ୍ତା ରୋକ କରିବା କଥା ହଉ। ଭାଇ ଯେଉଁ ଗୋଟେ କଥା କହିଲେ ଦାଦନ ବେକାରୀ କଥା, ଦେଖ ଆମେ ଆନନ୍ଦପୁର ଇସ୍ୟୁକୁ ଆସିବା, ଯେଉଁଟାକି ବଡ଼ ଇସ୍ୟୁ ହେଲା ଗୋଟେ ଦାଦନ। ଦେଖନ୍ତୁ, ମୋ ପାଖରେ ଗୋଟେ ଆସେମ୍ବଲି ଆନ୍ସର ଅଛି, ଆପଣମାନେ ସମସ୍ତଙ୍କୁ ଦେଖାଉଛି, ଏ ଆସେମ୍ବଲି ଆନ୍ସର କହୁଛି ଯେ ଗତ ବର୍ଷ ମାନେ ପୁରା କେଉଁଝର ଜିଲ୍ଲାରୁ ମାତ୍ର 461 ଜଣ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆପଣ ଏକମତ ହେଉଛନ୍ତି? ପୁରା କେଉଁଝରରୁ ଗୋଟିଏ ଗାଁରୁ 52 ପଞ୍ଚାୟତରୁ 200 ଲୋକ ଯାଇଛନ୍ତି ଦାଦନ ଖଟିବା ପାଇଁ। ମୁଖ୍ୟମନ୍ତ୍ରୀ ଦୁବାଇ ଗଲେ, ବାହାରକୁ ଗଲେ, କିନ୍ତୁ ଯୋଉ ଇନଭେଷ୍ଟମେଣ୍ଟ ଆସିବା କଥା 20% 30% ବି ହେଇପାରୁନି। ଆପଣ ଜଣେ ଯୁବକ, ଇନଭେଷ୍ଟମେଣ୍ଟ ତ କ'ଣ ଆସୁଛି, କ'ଣ ଯାଉଛି, କ'ଣ ଖର୍ଚ୍ଚ ହଉଛି ବଜେଟରୁ ବାହାରୁ ଜଣାପଡ଼ୁନି, କିନ୍ତୁ କମ୍ପାନୀ ତ ଏମାନେ ମିନିମମ 10 ବର୍ଷ ହେଲା 9 ବର୍ଷ ହେଲା ଚେଷ୍ଟା କଲେଣି ବାହାରୁ ଆଣିବେ, ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି, ତଥାପି ଦାଦନ ଯାଉଛନ୍ତି, ପୁଣି ପଞ୍ଚାୟତ ଇଲେକ୍ସନରେ ଆସୁନାହାନ୍ତି, ମନ୍ତ୍ରୀ କହୁଛନ୍ତି ବାହାର ରାଜ୍ୟରୁ ବି ଏଠିକି ଆସୁଛନ୍ତି। ଆରେ ମନ୍ତ୍ରୀ ଆସିକି ଦେଖିବା ଦରକାର, କୋଭିଡ ବେଳେ କେତେ ଲୋକ ଥିଲେ ଏଠି, କୋଭିଡ ବେଳେ କେତେ ଆଶ୍ରୟସ୍ଥଳୀରେ ରହିଥିଲେ ବାହାରୁ ଆସିକି, ମନ୍ତ୍ରୀ ନିଜେ ଆସିକି ଦେଖିବା ଦରକାର, MLA ତ କୋଭିଡ ବେଳେ ଦେଖା ଦେଉନଥିଲେ, ନଥିଲେ ସେ ନିଜେ ପିସି, କୋଭିଡ ରେ ବି ପିସି ନେଇଛନ୍ତି, କୋଭିଡ ରେ ବି ପିସି ପିସିଖିଆ ବିଧାୟକ। ତ
ଦେଖନ୍ତୁ ଆପଣଙ୍କର ଏପଟେ ଗୋଟେ NH ଯାଇଛି, ଏଠି ଶହ ଶହ ଲୋକ ଲୁହାପଥର ଯାଉଛି, ଆମ ଦେଶ ଆମ ଆମ ଜିଲ୍ଲାରୁ ଯାଉଛି, କିନ୍ତୁ ଆମର ଏଠି ଗୋଟେ ଖଣି ହେଇପାରୁନି, ଗୋଟେ ଇସ୍ପାତ କାରଖାନା ହେଇପାରୁନି, କାହିଁକି ଏମାନେ ବିଜେଡି ବାଲା ଦେଇପାରୁନାହାନ୍ତି ରାସ୍ତା, ଜାଗା ଦେଇପାରୁନାହାନ୍ତି ନା, ସେଇଥିପାଇଁ ଇସ୍ପାତ ହେଇପାରୁନି। ମିତ୍ତଲ ଆସିଲା ବସିଲା, ଏମାନେ ପିସି ଖାଇଲେ ତାକୁ ହଟେଇ ଦେଲେ, ଆମରି ଲୋକ ଏଇଠି ପାଇଥାନ୍ତେ, ଆମରି ଲୋକ ଏଇଠି ଶାସକ ମାନେ ଚାକିରି ପାଇଥାନ୍ତେ, କିନ୍ତୁ ଆମ ଲୋକ ଯିବା ଦାଦନ ଘଟେ। ବେକାରୀ ମୁଦ୍ଦା ହବ କଥା, ବେକାରୀ ମୁଦ୍ଦା ହବ, ଆଜ୍ଞା ବେକାରୀ ହଉଛି ବହୁତ ବଡ଼ ମୁଦ୍ଦା। ଆଉ ମୁଁ କହି ରଖେ ଜୟଦେବ ଜେନାଙ୍କ ବିଷୟରେ ସମସ୍ତେ ଏମିତି ଏଣୁ ସେଣୁ କଥା କହୁଛନ୍ତି, ମୁଁ ଗୋଟିଏ ଜିନିଷ କହୁଛି, ଜୟଦେବଙ୍କ ପିରିୟଡ଼ରେ ବେକାରୀ ଏତେ ମାତ୍ରାରେ ଆନନ୍ଦପୁରରେ ନଥିଲେ, କାରଣ ସିଏ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ବିଧାୟକ ଥିଲେ। ଆମ ଆମ ଏରିଆରେ ବି ଖଣି ଅଛି ଆଜ୍ଞା, ବାଙ୍ଗର ଯାଆନ୍ତୁ, ମାଇନିଙ୍ଗ ଅଛି, OMC ଅଛି, ସେଇଠି ତିନି ଚାରୋଟି ଖଣି ଅଛି, ସେ ଖଣି ସବୁ ଚାଲୁଥିଲା ଏ ବିଜେଡ଼ି ଶାସନ ଆଉ 2009 ବିଜେପି ଶାସନ, ଏଇ ଆକମ ଶାସନ ଭିତରେ ସବୁ ଖଣି ବନ୍ଦ ହେଇଗଲା ଆଜ୍ଞା। ଆଉ ଦାଦନ ଆପେ ତିଆରି ହେଇଯାଉଛନ୍ତି, ଦାଦନ ମୁଖ୍ୟ ଗୋଟେ ବଡ଼ ସମସ୍ୟା ହବ। ମୁଦ୍ଦା ମ୍ୟାଡ଼ାମ, ଯୋଉ କଥା ଜଣେ ଭାଇ କହୁଥିଲେ, ମହିଳା ଆଜ୍ଞା, ଆନନ୍ଦପୁରର ଯଦବ ଜଣେ ଥିଲେ କଂଗ୍ରେସର, ଆମର ଭାଗିରଥୀ ସେଠି ଥିଲେ, ଯଦି ବିକାଶ ହେଇଛି ଆନନ୍ଦପୁରର କ'ଣ ବିକାଶ ହେଇଛି? ଆନନ୍ଦପୁର ମ୍ୟୁନିସିପାଲିଟିରୁ ଗଲାଣି ପଞ୍ଚାୟତକୁ, ପଞ୍ଚାୟତ ସ୍ତରକୁ ଗଲାଣି, ଆନନ୍ଦପୁରର ବିକାଶ କ'ଣ ହେଇଛି? ଲୋକ ତ ପାଣି ପାଇଁ ହଇରାଣ ହେଲେ, ପାଣି ବି ସମସ୍ୟା, ଏଠି ସମସ୍ୟା, ପାଣି ସମସ୍ୟା, ସମସ୍ୟା, ତାହେଲେ ଏଠି ବିକାଶ, ଏ ଯୋଉ ବସୁଧା ସବୁ ଡ୍ରିଙ୍କ ଫଣ୍ଡ ଟ୍ୟାପ ଏଠି ଖୋଲିଲେ ପାଣି ଆସିବ ଆଜ୍ଞା, ଯୋଉଠି ଦେଖିବେ ଭାଙ୍ଗି ପଡୁଛି, ଯୋଉଠି ଦେଖିବେ ଭାଙ୍ଗିକି ପଡୁଛି, ତାହେଲେ ଡେଭଲପ କ'ଣ ହେଇଛି? ଆନନ୍ଦପୁର ଡେଭଲପ ଯୋଉ ବସୁଧା ଡ୍ରିଙ୍କ ଫଣ୍ଡ ଆଜ୍ଞା, ଏଟା କାଗଜ ପତ୍ରରେ ସବୁ ଅଛି କିନ୍ତୁ ସବୁ ଭ୍ୟାଲୁଲେସ, ଲୋକଙ୍କୁ ଭୁଆ ବୁଲାଉଛନ୍ତି, ଏଇ ଯୋଉ କହୁଛନ୍ତି ଆଜ୍ଞା ନାରୀ ସଶସ୍ତ୍ରୀକରଣ କରୁଛନ୍ତି, ସ୍ୱାମୀ କତିରୁ ସ୍ତ୍ରୀ ଅଲଗା ହଉଛନ୍ତି, କାହିଁକି ଜାଣୁଛୁ ନା ଇଏ ମିଛ ଇଏ ଚାଲିଛି ସବୁ ଆଜ୍ଞା। ଗୋଟେ ଯଦି ମୁଁ ଆଜ୍ଞା କହୁଛି ନବେ ମାସରେ ଭେଲୁନା ଯୋଉଟା କହୁଛନ୍ତି ଠିକ କଥା, ନବେ ମାସରୁ ଆନନ୍ଦପୁର କଲେଜ ଯେତେବେଳେ ମୁଁ ପଢୁଥିଲି ଏପର୍ଯ୍ୟନ୍ତ ଆଜ୍ଞା ଆନନ୍ଦପୁର କଲେଜ ସେତେବେଳେ ଯାହା ଥିଲା ଏଇଟା ତାଠୁ ବରଂ ଲସ୍ରେ ଅଛି, ଲାଭ କିଛି ହଉନି। ଓକେ ଓକେ, ଯୋଉ କଥା ଆସୁଛି ସବୁଠୁ ବଡ଼ ସମସ୍ୟା ହେଉଛି ଆନନ୍ଦପୁର ବିକାଶ ବିନାଶର କାରଣ ହେଉଛି PC ସମସ୍ୟା, ସବୁଠୁ ବଡ଼ ସମସ୍ୟା। ବିଜେଡି ସମୟରେ ବିକାଶ ହେଇଛି ଆନନ୍ଦପୁରର, 40% PC ନେଇକି ଯଦି ବିକାଶ ହେଇପାରେ ହେଇଛି, PC ଫଟା କାନରେ ଚୁଣ୍ଡ ଦେଇକିରି ଯଦି ନୂଆ ବିଲ୍ କରି ହୁଏ ହେଇଛି ବିକାଶ, ଏଇ ପ୍ରକାରର ବିକାଶ କରିଛି ଏଠି ରାଜନୈତିକ ଦଳ ଯେଉଁ ଷ୍ଟାଣ୍ଡିଂ MLA କରିଛନ୍ତି ଏଠି। ଆଉ ବାକି ଯେଉଁ ହେଇଛି ଆନନ୍ଦପୁର ଅଞ୍ଚଳ ଆପଣ ବୁଲିକି ଦେଖିବେ, କୌଣସି ଗୋଟେ ଜାଗାରେ ନୂଆ କାମ ହେଇନାହିଁ। ଓକେ ଓକେ ଓକେ, ଜୟଦେବ ଜେନା 4 ଥର ଏଠୁ ଜିତିଛନ୍ତି ଆଜ୍ଞା, 3 ଥର ହାରିଛନ୍ତି। ଜୟଦେବ ଜେନା ଯେତେବେଳେ 2009 ପ୍ରଥମେ ହାରିଲେ, 2004 ରୁ 2009 ପର୍ଯ୍ୟନ୍ତ ଥିଲା ବିଜେଡ଼ି BJP ର ଭାଗୁଆଳି ସରକାର। ସେତେବେଳେ ଆମର ମନମୋହନ ସାମଲ ଥିଲେ ଓ ପଞ୍ଚାୟତ ମିନିଷ୍ଟର, କେତେ କାମ କରିଛନ୍ତି ଏଠି ଆସିକି ଆଜି ଭାଗୁଆଳି ସରକାରରେ ସେମାନେ ଯେତେବେଳେ ଖସି ଯାଇଛନ୍ତି ସେମାନେ କହୁଛନ୍ତି ଯେ ବିକାଶ କେଉଁଠି ହବ? ଜୟଦେବ ବାବୁ ଯେତିକି କରିଛନ୍ତି ସ୍କୁଲ କଲେଜଠୁ ଆରମ୍ଭ କରିକି ରିଙ୍ଗ ରୋଡ଼ଠୁ ଆରମ୍ଭ କରି ଆନନ୍ଦପୁର ଉନ୍ନତିଠୁ ଆରମ୍ଭ କରିକି କୌଣସି ନେତା ଆଜି ପର୍ଯ୍ୟନ୍ତ ଏଠି ଲୋକ କାହିଁ ଆଉ ଭୋଟ ଦଉନାହାନ୍ତି? ଲୋକ ଭୋଟ ଦଉନାହାନ୍ତି ଏଇଥିପାଇଁ ଆଜି ମୁଁ ତାଳି ମାରୁଛନ୍ତି ସେ ଆଜି ନବୀନ ପଟ୍ଟନାୟକ 147 ସିଟ୍ ରେ ଯଦି ପଇସା ଲୋକଙ୍କୁ ନ ଦେଇକି ନ କିଣନ୍ତେ ତାହେଲେ ନବୀନ ପଟ୍ଟନାୟକ ଦେଶର ଯଦି ବିକାଶ ହବ, ନରେନ୍ଦ୍ର ମୋଦି ଏକା ବିକାଶ କରିବେ, ଏ ଦେଶର ବିକାଶ, ଏ ଅଞ୍ଚଳର ବିକାଶ ଓନ୍ଲି ନରେନ୍ଦ୍ର ମୋଦି କରିବେ, ଆଉ କେହି କରିପାରିବେନି। ସବୁ ଦୁର୍ନୀତିରେ ବୁଡ଼ି ଯାଉଛନ୍ତି, ସବୁ ଦୁର୍ନୀତିରେ ବୁଡ଼ି ଯାଉଛନ୍ତି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜୟ ଶ୍ରୀରାମ। ଓକେ ଓକେ ଓକେ, ଆଜ୍ଞା ଆସିବି ଆପଣ ରିଆକ୍ସନ ନେବା ପାଇଁ ଚାହିଁବି ଆଜ୍ଞା। ଯୋଉ କଥା ଆସୁଛି ମୁଦ୍ଦାକୁ ନେଇକି ଆକ୍ଚୁଆଲି ନିର୍ବାଚନ ହବା କଥା, ଯେ ପ୍ରସଙ୍ଗ ଭିତରେ ଓଡ଼ିଶାର ସମ୍ବଳ ଅଛି, କିନ୍ତୁ ମାନବ ସମ୍ବଳର ବିକାଶ ପାଇଁ ସରକାର ତତ୍ପରତା ନାହିଁ। ଯେଉଁଟାରେ ଆପଣ ସ୍କୁଲ କଲେଜ କଥା କହୁଛନ୍ତି, ସବୁ ପ୍ରକାର ଜିନିଷରେ ଦେଖନ୍ତୁ, କୃଷି କୃଷକ କଥା ଦେଖନ୍ତୁ, ଜମି ଅଛି ପାଣି ନାହିଁ, ବିଦ୍ୟାଳୟ ଘର ଅଛି ଶିକ୍ଷକ ନାହାନ୍ତି, ବିଦ୍ୟାଳୟର କେବଳ ରଙ୍ଗର ବିକାଶ ହେଇଛି, ସେଠି ଶିକ୍ଷକର ବିକାଶ ହେଇନି, ଛାତ୍ରଛାତ୍ରୀମାନଙ୍କର ବିକାଶ ହେଇନି। ଚିକିତ୍ସାଳୟକୁ ଯିବା, ଚିକିତ୍ସାଳୟ ଅଛି ସେଠି ଚିକିତ୍ସକଙ୍କର ଅଭାବ ଅଛି, ତେଣୁ ଚିକିତ୍ସାଳୟର କୌଣସି ସୁବିଧା ଏଠି ନାହିଁ। ମୁଁ ଯାଇଥିଲି, ସବୁ ରଙ୍ଗ ମରା ହେଇଛି, ପୁରା ଚକାଚକ କରିଛନ୍ତି। ଏଇ ଯାଇଥିଲେ ଏବେ ଆନନ୍ଦପୁର ହସ୍ପିଟାଲ, କେବଳ ଗୋଟିଏ ଚକାଚକ ଘରକୁ ରୋଗୀଟିଏ ବସେଇ ଦେଲେ ରୋଗୀଟା ଆପେ ଭଲ ହେଇଯିବ ତା ନୁହେଁ, ତା ପାଇଁ ଉପଯୁକ୍ତ ଚିକିତ୍ସକଟିଏ ଦରକାର ଅଛି ଏବଂ ଚିକିତ୍ସା ଉପକରଣର ଆବଶ୍ୟକତା ଅଛି। କଂଗ୍ରେସ ବି ଦୁର୍ନୀତିରେ ବୁଡ଼ିକି ଅଛି, ଆପ୍ ଦୁର୍ନୀତିରେ ବୁଡ଼ିକି ଅଛି, BJD ଦୁର୍ନୀତିରେ ବୁଡ଼ିକି ଅଛି, କିନ୍ତୁ BJP କେବେ ବି ଦୁର୍ନୀତିରେ ବୁଡ଼ିକି ରହିଲେ। ଓକେ ଓକେ, ପ୍ଲିଜ୍ ଆମେ ଏଇଠି ଏଇଠି ପ୍ଲିଜ୍ ଆମେ ବିଜେପି କେବଳ ଇଲେକ୍ଟୋରାଲ ବଣ୍ଡରେ
जयदेव जेना जो मो पास 50,000 नहीं एजुकेशन मिनिस्टर जितने जयदेव जेना नहीं गवर्नमेंट पीटी से ये पास आउट होती मतलब चाकी देखा नहीं जयदेव जेना हाँ 50,000 नहीं मो पास ओके विकास कथ आसूँ रियाक्शन चाहिए ଏଇଟା ଗୋଟେ ଚିଠା ଦୋକାନ ଚିଠା ଏଟା ଏଇଟା କୁଛତର ରେଟ୍ ବଢିଛି 5 ବର୍ଷ ଭିତରେ ଏତେ ପରିମାଣରେ ରେଟ୍ ବଢିଛି ଲୋକମାନେ ସମସ୍ତ ହଇରାଣ ହଉଛନ୍ତି ଇଆର କିଛି ପ୍ରତିକାର କର ଇଏ ପ୍ରସଙ୍ଗ ହବ ଇଏ ଇଲେକ୍ସନ ରେ ପ୍ରସଙ୍ଗ ହବ ଏ ଦାୟିତ୍ୱରେ କେମିତି ପ୍ରତିବାର ସେଇଟା ଅତି ଚିନ୍ତା କର ଓକେ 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 ଆଉ କିଛି ରିଆକ୍ସନ ସାଧାରଣ ଜନତାଙ୍କର ଆଜ୍ଞା ବିକାଶ ଟିକେ ଟିକେ ଭାଇ ଟିକେ ସାଧାରଣ ଲୋକଙ୍କ ପାଇଁ ଦିଅନ୍ତୁ ଟିକେ ଟିକେ କିଛି ଆଜ୍ଞା ଲାଭ ହବନି ଏଇଟା ବିଜେପି ବିଜେଡିର ଗୋଟେ ଅଘୋଷିତ ମେଣ୍ଟ ସରକାର ଆପଣ ଆଜି ଡେଟ୍ରେ ଦେଖନ୍ତୁ ଯଦି ବି କୌଣସି ପରିସ୍ଥିତିରେ ବିଜେଡିର ସିଟ୍ କମି ଯାଏ ବିଜେପିର ସିଟ୍ ବଢି ଯାଏ କଂଗ୍ରେସ ତ ସରକାରକୁ ଆସିବାର ସମ୍ଭାବନା ନାହିଁ ଛାଡ଼ି ଦିଅନ୍ତୁ ଜୟଦେବ ବାବୁ ଜିତିପାରନ୍ତି ସିଏ ଅଲଗା କଥା ବ୍ୟକ୍ତିଗତ ତାଙ୍କର ଇଏ ଇମେଜ୍ ଭଲ ଅଛି କିଛି କଥା ନାହିଁ ସିଏ ଜିତିପାରନ୍ତି କିନ୍ତୁ ଯଦି ବି ଆଜି ଡେଟ୍ରେ ସରକାର ହୁଏ ସେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏମାନେ ତାଙ୍କୁ ସମର୍ଥନ କରିବେ ଆଲୋକ ବାବୁ ମେଣ୍ଟ ଅଘୋଷିତ ମେଣ୍ଟ ସାଧାରଣ ଲୋକ କହୁଛନ୍ତି ଏଠି ଆଜ୍ଞା ଆମଦପୁର ବିଜେଡିଟା ଘସିପୁରାରେ ବିକ୍ରି ହେଇଯାଇଛି ବୁଝିପାରିଲେ ବର୍ତ୍ତମାନ ଆନ୍ଦପୁର ବିଜେଡିଟା ବର୍ତ୍ତମାନ ଘସିପୁରାରେ ବିକ୍ରି ହେଇଛି ଏଇ ଯୋଉ ନୂଆ ମୁହଁ ଦେଇନାହାନ୍ତି ଲୋକ ଆଜ୍ଞା ଆନ୍ଦପୁରରେ ସାଧାରଣ ଲୋକଙ୍କ ରିଆକ୍ସନ ନବା ଏଠି ଲୋକ ବି ଅଛନ୍ତି ଯେତେବେଳେ କଂଗ୍ରେସ ସରକାରରେ ଥିଲା କେତେ କିଲୋମିଟର ହାଇୱେ ହେଇଛି ମୋତେ ଜବାବ ଦେବେ କୁହନ୍ତୁ କେତେଟା ରେଲୱେ ଷ୍ଟେସନ ହେଇଛି କେତେ କିଲୋମିଟର ହାଇୱେ ଯାଇଛି ମୋଦିଙ୍କ ଟାଇମରେ 1500 କିଲୋମିଟର ହାଇୱେ ଆସନ୍ତୁ ସେ ଯୋଉ କଥାଟା କହିଲେ କଂଗ୍ରେସ ପିରିୟଡରେ କଣ ହେଇଛି ମେନ୍ କଥା କହିଲେ ସେ ଯୋଉଟା ରିପୋର୍ଟ ଦେଖାଉଛନ୍ତି 70 ବର୍ଷ କଂଗ୍ରେସ ଥିଲା ବେଳେ ଯାହା ଯାହା ହେଇଛି ବିଜେପି 9 ବର୍ଷ ରହିକି କିଛି ହେଇପାରିନି କେବଳ ଖାଲି କେତେଟା ଲାଟିନ୍ ହେଇଛି ବିଜେପି ହଁ ତଥ୍ୟ ଦେଉଛନ୍ତି ମୁଁ ସେ ତଥ୍ୟ ଅନୁସାରେ କହୁଛି ନା ଆପଣ ତଥ୍ୟ ଦିଅନ୍ତୁ ନା ମୁଁ ତଥ୍ୟ ଦେଉଛି ଯଦି ଆଗରୁ ଯେତେବେଳେ କଂଗ୍ରେସ ପିରିୟଡ କଂଗ୍ରେସ 70 ବର୍ଷରେ କହୁଛି ବା 70 ବର୍ଷରେ ଶୁଣନ୍ତୁ 70 ବର୍ଷରେ IIT ଆମେ କଲୁ IIMS ଆମେ କନୁ ଇସ୍ରୋ ଆମେ କଲୁ ମେନ ମନରେଗା ଆମେ କନୁ ରାଇଟ ଟୁ ଶୁଣନ୍ତୁ ମୁଁ କହିସାରେ ବଢେଇବେନି ବୁଥ ରା ମୁଁ କହିସାରେ ଆପଣ ମୋ ପାଖରୁ ବୁମ୍ଟା ଅଟେ ଓଡ଼ିଶାରେ ଜମା ସକନ ଯେତେବେଳେ କଂଗ୍ରେସ ପିଢ଼ି ଥିଲା 150 କିଲୋମିଟର ହେଉଥିଲା ଲୋକ ଚାଲୁନଥିଲେ ଘୋଡ଼ି ପଥରେ ଚାଲୁଥିଲେ ସେଇ ଟାଇମ୍ରେ ତଥ୍ୟଟା ଦେଉଛନ୍ତି ଯୋଉଟା କରିଛି ସେଇଟା କଂଗ୍ରେସ ତଥ୍ୟ ଦିଅନ୍ତୁ ଖାଲି ବିଜେପି ତଥ୍ୟ ତ ଦେଲେ ହବ ନା କଂଗ୍ରେସ ଯୋଉ 150 କିଲୋମିଟର ଭାଇ 70 ବର୍ଷ ରହିଲେ 70 ବର୍ଷ ରହିଲେ ଆମେ 10 ବର୍ଷ ଶାସନରେ ରହିଛୁ ଯଦି 10 ବର୍ଷ ଶାସନ ଭିତରେ 26 ହେଇପାରିଛି କଂଗ୍ରେସ ପିରିୟଡ଼ କେତେଟା ହେଇଛି 26 ଶୁଣନ୍ତୁ ଭଲ କଥା ଗୋଟେ କହିଲେ ଯୋଉ ମୋଦି କହିଲେ ସେ କହୁଛନ୍ତି ଯୋଉ 26 ଏମ୍ସ ହେଇଛି ସେ 26 ଭାଇ ମୋତେ ଏମ୍ସ ବତାଉଛୁ କୋଉଠି ହେଇଛି ଆଗରେ ବସିଥିବା ବନ୍ଧୁମାନ ଗୋଟେ କଥା କହୁଥିଲେ ମଣିପୁର କଥା କହୁଥିଲେ ଯୋଉ କଂଗ୍ରେସ ସରକାର ଛବି ରାଣୀକି ନିର୍ମମ ଧର୍ଷଣ ଆଉ ହତ୍ୟା କରିକି ସରକାରରୁ ଯାଇଛି ସେମାନେ ମଣିପୁର କଥା ଉଠାଉଛନ୍ତି ମଣିପୁର କଥା କହୁଛନ୍ତି ଶୁଣନ୍ତୁ ଆପଣ ମାନେ ଅମିତ ଶାହଙ୍କ କଥା ଉଠାଉଥିଲେ ଅମିତ ଶାହ ଦୁର୍ନୀତି କରିଛନ୍ତି ଆପଣ ଅମିତ ଶାହ ଦୁର୍ନୀତିର କିଛି ପ୍ରମାଣ ନାହିଁ ଆପଣଙ୍କର ସାଂସଦ ଘରୁ 350 କୋଟି ବରାମଦ କରାଯାଇଛି ଆପଣଙ୍କର କଂଗ୍ରେସ ପ୍ଲିଜ୍ ଗୋଟେ ହେଲା ବିଜେପି
ଶୁଣନ୍ତୁ ଆନ୍ଧପୁରରେ ଦୁଇଟି ଦଳ ବିକାଶ କରିଛନ୍ତି, ଗୋଟେ ହେଲା କଂଗ୍ରେସ ଆଉ ଗୋଟେ ବିଜେଡି। କଂଗ୍ରେସ ଯଦବ ଜେନା ଯେତେବେଳେ ହେଭିୱେଟ ନେତା ଦଳ ଥିଲେ ସେ ସମୟରେ ଆନ୍ଧପୁରରେ ରିଗ୍ରୋଡ କରିଥିଲେ, ଆନ୍ଧପୁରରେ ଓଭରହେଡ୍ ଟ୍ୟାଙ୍କ କରିଥିଲେ। ମୁଁ ବିଜେଡି ହେଲେ ମୋତେ କଂଗ୍ରେସ କଥା କହୁଛି, ବିଜେପି ଘରେ କମିନି। ଆମର ଆଲୋକ ଭାଇ ଆମର ଜଣେ ଭଲ ନେତା, ସେ ବିଜେପି ହେଲେ କ'ଣ ହେଲା, ଜଣେ ଭଦ୍ର ବ୍ୟକ୍ତି, ତାଙ୍କର ବ୍ୟକ୍ତିତ୍ୱ ଭଲ, ସିଏ ଭୋଟ ପାଇବେ କିଏ ନ ପାଇବ ସେଟା ଅଲଗା। ଠିକ୍ ଅଛି ଆଲୋକ ବାବୁ, ସମୟ କମ ଅଛି, କୋଉ ମୁଦ୍ଦାକୁ ନେଇକି ଯିବେ? ଆମ ଅଞ୍ଚଳରେ ଖଣି ଖାଦାନ ଅଛି, କିନ୍ତୁ ଆମ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ବେରୋଜଗାରୀ ଏଠି ଗୋଟେ ବଡ଼ ମୁଦ୍ଦା, ବୈତରଣୀ ସାଳନ୍ଦୀ ଥାଇକି ଆମେ ପାଣି ପିଇବା ପାଇଁ ପାଉନୁ, ଚାଷ ଜମିକି ପାଉନୁ, ଇଏ ଗୋଟେ ବଡ଼ ମୁଦ୍ଦା। ଏଠି ଚାଷ ଥାଇକି ବି ଚାଷୀର ପ୍ରକୃତ ବିକାଶ ହେଉନି, ଆପଣ ଯେମିତି କହୁଥିଲେ ଶୀତଳ ଭଣ୍ଡାର ନାହିଁ, ଇଏ ସବୁ ବଡ଼ ମୁଦ୍ଦା ଅଛି। ରାସ୍ତାଘାଟର ଆପଣ ଯଦି ଇଣ୍ଟେରିୟର ଏରିଆ ଦେଖିବେ, ରାସ୍ତାଘାଟର ଘୋର ଦୁରାବସ୍ଥା ଅଛି। ଆମର ଗୋଟେ ଅଛି ଜାଗା ମରେଗାଁ, ମରେଗାଁରେ ଗୋଟେ ଅଛି ଜାଗା ବାରିକ ମିସ୍ତ୍ରୀ ବନ୍ଧ କୁହାଯାଏ, ସେ ବନ୍ଧରେ ପ୍ରତିବର୍ଷ କୋଟି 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 ଟଙ୍କା ଖିଆ ଯାଉଛି। ଆନନ୍ଦପୁରରେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ସମସ୍ତ ଭାଇଚାରା ରହିଛି, ଏଟା ଘସିପୁରା ଗଣତନ୍ତ୍ର ପ୍ରତି ମାନେ ଆମର ସବୁ ଭାଇଚାରା। ମତେ ତ ବିଜେପି ଲୋକ ବି ମାନନ୍ତି, ବିଜେଡି ଲୋକ ବି ମାନନ୍ତି। ସେ କଥା ଆପଣ ସାମ୍ବାଦିକତା କରୁଛନ୍ତି, ଜନତା ଅଦାଲତରେ ଜନତା କ'ଣ କହୁଛି ଏଇଟା ନେଇକି ପହଞ୍ଚାଉଛନ୍ତି, କିନ୍ତୁ ଆପଣ ଭିତର କଥା ସବୁ ଜାଣିଛନ୍ତି, ମାନେ ଅଲ୍ ଓଭର ଓଡ଼ିଶା 70 ବର୍ଷ ଶାସନ କଥା ଉଠିଲା, ରାଇଟ୍ସ ଟୁ ହେଲ୍ଥ, ଜଣେ ଲୋକ ବିନା ଟ୍ରିଟମେଣ୍ଟରେ ମାନେ ଚିକିତ୍ସା ନ ପାଇକି ମରିବନି, ଏଇଟା କଂଗ୍ରେସ କରିଛି। ରାଇଟ୍ ଟୁ ଏଜୁକେସନ୍, ଗୋଟେ ପିଲା ଯାଇକିରି ପୋଲାରେ ପାଠ ପଢ଼ିବ, ଏଇଟା କଂଗ୍ରେସ କରିଛି। ଯେତେବେଳେ ସୋନିଆ ଗାନ୍ଧୀ ଅସୁସ୍ଥ, ସେ ସମୟରେ ପାର୍ଲାମେଣ୍ଟରେ ରାଇଟ୍ ଟୁ ଫୁଡ୍ ପାର୍ଲାମେଣ୍ଟରେ ବିଲ୍ କରି ପାସ୍ କରିଛନ୍ତି। ବାକି ରହିଲା, ପହଞ୍ଚି ପାରୁନି, ଆପଣ ପା କହିଲି ସବୁ ବେକାର ଯୁବକ, ମାଉଁସ। ମୁଁ ତ ଆଜ୍ଞା ଗତ ଥର ଦେଖିଛି କଂଗ୍ରେସ ବାଲା 50 ଟଙ୍କା ଖର୍ଚ୍ଚ ନ କରୁଥିଲା ବେଳେ, ଏଥର ମୁଦ୍ଦା ହଉଛି ବିଜେପିର ଗତ ଥରର ମେନିଫେଷ୍ଟୋ। ସମସ୍ତେ ଏଠି ଭାଇମାନେ କହୁଥିଲେ ଯୋଉ ଜୁମଲା କଥା କହୁଥିଲେ, 15,000-15 ଲକ୍ଷ ଆକାଉଣ୍ଟ ଆୟା କି ନାହିଁ, ମାନେ ପେଟ୍ରୋଲ ଘାଟା କି ନାହିଁ, ଏ ଯୋଉ କଥା କହୁଥିଲେ। ୱେଟ 2 କୋଟି ବେକାରୀ ସମସ୍ୟା ସବୁ ଦେଖିଛନ୍ତି। ଆପଣ ଦେଖୁନାହାନ୍ତି ନରେନ୍ଦ୍ର ମୋଦି କହୁନି, ମମତା ବାନାର୍ଜୀ ନା କାହା ନା କହୁନି, କେବଳ ରାତି ପାଇଲା ରାହୁଲ ଗାନ୍ଧୀ। ମାନେ ଆନନ୍ଦପୁରରେ ସତ କହିବି ଭାଇ, ସବୁ ଭାଇମାନେ ବସିଛନ୍ତି, ଆଲୋକ ଭାଇ ପରିଶ୍ରମ କରୁଛନ୍ତି, ସାନ ଭାଇ ମୋ ଚେଷ୍ଟା ବି କରୁଛନ୍ତି, ଏଠି ବିଜେପିରେ କେହି କର୍ମୀ ନାହାନ୍ତି, ସବୁ ନେତା ବୁଝିଲେ, ଏଠି ସବୁ ନେତା କହିବ। ନାଇଁ, ଗଣତନ୍ତ୍ରରେ ପକ୍ଷ ବିପକ୍ଷ ଭଲ କଥା, କିନ୍ତୁ ମନାନ୍ତର ନ ହଉ, ମତାନ୍ତର ହଉ କିନ୍ତୁ ମନାନ୍ତର ନ ହଉ, ଏବଂ ମାଟି ଆଗ ହଉ, ପାର୍ଟି ପରେ ମାଟିର ବିକାଶ ଆଗ ହଉ। ଆଜ୍ଞା, ଆପଣ ସରିଲେ କ୍ୱିକ୍ରେ ସାରନ୍ତୁ। ଏଠି ଯେତେ ପ୍ରକାର ଜୀବିତ ବାବା ଅଛନ୍ତି, ଯେତେ ପ୍ରକାର ଠାକୁର ଆମେ ପୂଜା କରୁଛନ୍ତି, ସମସ୍ତଙ୍କର କିଛି କିଛି ଭଲ ଜିନିଷଟାକୁ ଆମେ ଗ୍ରହଣ କରୁଛନ୍ତି, ତେଣୁ ସବୁ ଦଳର ନୀତି ନିୟମ ବହୁତ ଭଲ, ତାକୁ ମାନୁନାହାନ୍ତି, ଯେଉଁଥିପାଇଁ ଦଳକୁ ଲୋକ ଭଲ ପାଉନାହାନ୍ତି। ଆପଣ ଦେଖୁନାହାନ୍ତି, ଇଏ ଜଣେ ପିଲା ପରିଶ୍ରମ କରିକି ଆନନ୍ଦପୁରରେ ଖଟିଲା, ତ ଭାଇକା ସେଠି ବିଜେଡ଼ିର ଅଛି, ତାକୁ ଦେଇଦେଲେ ଟିକେଟ, ତ
ତାପରେ ପନ୍ଦର ଦିନ ପରେ ସେ ଯେତେବେଳେ ବିଜେଡ଼ିରୁ ପାଇଲା ସେ ପତାକାଟା ଖୋଲିକି ପିନ୍ଧିକି ପଳେଇଲା। ଏଇଟା ହେଲା ଫ୍ୟାକ୍ଟ। ଆଉ ବାକି ଏଇଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଭାଇ ହେବେ, ଜୟଦେବ ଜେନାଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ମୁଁ ତ କହୁଛି ଗତ ନିର୍ବାଚନରେ ମୁଁ ଆଶ୍ଚର୍ଯ୍ୟରେ, ମୁଁ ଆଜ୍ଞା କଲେଜ ପରେ ଏମ୍ ବି ଏ କଲି, LLB କଲି, ମୁଁ ଆସିକି ରାଜନୀତିରେ ଅଛି, ମୁଁ ଆଶ୍ଚର୍ଯ୍ୟ ହେଲି। ଦଳ ଆମେ ସେତେବେଳେ 10 ଟଙ୍କା 20 ଟଙ୍କା ଆମେ ଦେଉ, କିଏ ଗଞ୍ଜେ ଟଙ୍କା ଗଞ୍ଜେ ଟଙ୍କା। ଗତ ନିର୍ବାଚନରେ ଆମେ ଗୋଟେ ଗୋଟେ ବୁଥ୍ରେ ମାତ୍ର 20,000 ଟଙ୍କା ଖର୍ଚ୍ଚ କରୁଛୁ, ବିଜେପିର 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ, ଆଶ୍ଚର୍ଯ୍ୟ ହେଇଗଲେ। ଏଥର କ'ଣ କରିବେ? ଏଥର ତ ଏଥର ଲୋକ ଡାଇରେକ୍ଟ ଗୋଟେ ମିଶନ ମୁଁ କରିଛି, 50 ଜଣିଆ ମିଶନ, ଘରୁ ପଖାଳ ଖାଇବେ, ବୁଲିବେ, ଆଣ୍ଟି କରପ୍ସନ୍ ଯିଏ ପଇସା ବାଣ୍ଟିବ ତାକୁ ଛଡ଼େଇ ନେବେ। ପରିବର୍ତ୍ତନ ଓକେ ଆଜ୍ଞା, ଶେଷ ରିଆକ୍ସନ। ଏଠି ଆନନ୍ଦପୁର ଜିଲ୍ଲା ବି ଗୋଟେ ମୁଖ୍ୟ ଦାବି, ମୁଁ ଯେତିକି ନ୍ୟୁଜ୍ରେ ଶୁଣିଛି, ଆନନ୍ଦପୁର ଜିଲ୍ଲା ଦାବି, ତାକୁ ନେଇକି ବି ସରକାର ଗୁରୁତ୍ୱ ଦେଉନାହାନ୍ତି। ଏଇଟା ଗୋଟେ ଏ ଲୋକ ଯେଉଁମାନେ ଅଛନ୍ତି ଦଳ ମତ ନିର୍ବିଶେଷରେ, ଇଏ ସମସ୍ତଙ୍କ ପ୍ରମୁଖ ଦାବି। ଆଜ୍ଞା, ଆନନ୍ଦପୁରର ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ଦେଖିବେ, ପୁଣି ଭାଇ ଭାଷା ଭିତ୍ତିକ ହଉ, କୃଷି ଭିତ୍ତିକ ହଉ, ପାଣିପାଗ ଭିତ୍ତିକ ହଉ, ଆନନ୍ଦପୁର ଗୋଟିଏ ଅଞ୍ଚଳ, ସେ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେଣୁ ଆନନ୍ଦପୁରକୁ ଜିଲ୍ଲା ଦାବି ନେଇ ଗୋଟିଏ ମିଳିତ କ୍ରିୟାନୁଷ୍ଠାନ କମିଟି ଦୀର୍ଘ 32 ଦିନ ଧରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କୋର୍ଟ ସମ୍ମୁଖରେ, ଆନନ୍ଦପୁର ଉପଜିଲ୍ଲାପାଳ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରଚାରିତ ହେଲା। ଆନନ୍ଦପୁର ଜିଲ୍ଲା ଦାବି ନେଇ କୌଣସି ରାଜନୈତିକ ବ୍ୟକ୍ତି ଏହା ଉପରେ ନେଇ କୌଣସି ବିଧାନସଭା ବା ଅନ୍ୟ କୌଣସି କ୍ଷେତ୍ରରେ ଏହାକୁ ଉପସ୍ଥାପନ କରିପାରିଲେ ନାହିଁ। ସ୍ଥାନୀୟ କ୍ଷେତ୍ରରେ ଆନନ୍ଦପୁରକୁ ଜିଲ୍ଲା ଅଗ୍ରାଧିକାର ଦେବା ପାଇଁ କାହାର କେବଳ ଜନସାଧାରଣଙ୍କ ଦାବି ରହିଲା, ତାହା ଦାବିରେ ହିଁ ରହିଗଲା। ଏହାକୁ ଆଗାମୀ ଦିନରେ କିପରି ପରିପୂରଣ କରାଯିବ ତାହାକୁ ନେଇ ଯେଉଁମାନେ ଏହାକୁ ଉପସ୍ଥାପନ କରିପାରିବେ ଠିକ୍ ଭାବରେ ଏବଂ ଆନନ୍ଦପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଆଞ୍ଚଳିକ ସ୍ତରରେ ଦାବି ରହିବ। ଇଏ ବି ପ୍ରତିଶ୍ରୁତି, ଇଏ ଆପଣଙ୍କ ଦଳର ପ୍ରତିଶ୍ରୁତି, ଆନନ୍ଦପୁର ଜିଲ୍ଲା, ଇଏ ଗୋଟେ ବଡ଼ ଡିମାଣ୍ଡ। ଏଇଟା ଆନନ୍ଦପୁର ଜିଲ୍ଲା, ଏଇ ଭାଇ ଯେଉଁ କହିଲେ, ଟିକେ ଭାଇ ଯେଉଁ କହିଲେ, ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା, ଏଠି ଆମର ଯେଉଁମାନେ ନେତୃତ୍ୱ ଥିଲେ, ରାଜ୍ୟ ନେତୃତ୍ୱ ମହେଶ୍ୱର ସାହୁ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଏମାନେ ସବୁକୁ ଲିଡ଼୍ କରାଉଥିଲେ, ଏ ଆନ୍ଦୋଳନକୁ ଆଗକୁ ନେଉଥିଲେ। ତେଣୁ ଇଏ ଗୋଟେ ବି ଆମ ପାଇଁ ମାନେ ଆପଣ ଏଇ ପ୍ରତିଶ୍ରୁତି ଦେଉଛନ୍ତି? ହଁ ନିଶ୍ଚିତ, କଂଗ୍ରେସର ବି ପ୍ରତିଶ୍ରୁତି ରହିବ ଆନନ୍ଦପୁର ଜିଲ୍ଲା। ଓକେ, ଆନନ୍ଦପୁର ଜିଲ୍ଲା ଇଏ ଗୋଟେ ବଡ଼ ଡିମାଣ୍ଡ, ଇଏ ବଡ଼ ଡିମାଣ୍ଡ, ଏବଂ ମାଟି ଆଗ, ମାଟି ଆଗ, ବିକାଶ ମୁଦ୍ଦା ହେବ, ଇଏ ଜନତାଙ୍କ ରାୟ, ବିକାଶ ମୁଦ୍ଦା ହେବ, ବିକାଶ ମୁଦ୍ଦା ହେବ। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟିକେ କଥା ଅଛି, ଭେଲୁ ଭାଇ, ବଡ଼ ଭାଇ ମୋତେ କହୁଥିଲେ ଏବେ, ଯେ ଭାଇ ବି ଆଗରେ ବସିଛନ୍ତି, କହୁଥିଲେ ଯେ ବିଜେପିରୁ ଟିକେଟ ଭାଗିରଥୀ ପାଇଲା ପରେ ପଳେଇଲେ ମୋତେ ପଛରେ ଦିଆଗଲା। ରାଜନୀତିରେ ବିଭିନ୍ନ ପ୍ରକାର ଅଙ୍କ କଷା ହେଇଥାଏ, ରାଜନୀତିରେ ଗୋଟିଏ କଥା ଥାଏ, ଜିତିବା ପାଇଁ, ଶାସନକୁ ଆସିକି ଲୋକମାନଙ୍କର ବିକାଶ କରିବା ପାଇଁ। ବିଜେଡ଼ି ଯେହେତୁ ନମ୍ବର 1 ଦଳରେ ଥିଲା, ସମସ୍ତଙ୍କ ଗୋଟିଏ ଲୋଭ ଥିଲା, ଭାଗିରଥୀ ବାବୁଙ୍କର ଲୋଭ ହେଲା, ସେ ପଳେଇଲେ। ଏବେ ଏବେ ଗୋଟେ କଥା ଆସୁଥିଲା, ଆପଣମାନଙ୍କୁ ମାନେ କଥାଟା ଖରାପ ଲାଗିବ, ଜୟଦେବ ବାବୁ କିଛି ଲୋକଙ୍କୁ ଡାକିଥିଲେ, ଜୟଦେବ ମୂଷା ଆମର ବହୁତ ସିନିୟର ହେବେ, ସେ ଡାକିଥିଲେ ଯେ ଟିକିନା ବାବୁ କୁଆଡ଼େ କହୁଥିଲେ ବିଜେଡ଼ିକି ଯିବେ ବୋଲି, ଗୋଟେ କଥା ଭାରି ରୋଚକ ମୋଡ଼ ନେଇଥିଲା। ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ, ଆପଣଙ୍କର କଥାଟାକୁ ମୁଁ ପୁରା ଶୁଣିଲିଣି, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ କଥାଟାକୁ ଧୈର୍ଯ୍ୟ ଧରିକି ଶୁଣିଲିଣି। ଆପଣ ଏତେ ଅଧୈର୍ଯ୍ୟ କାହିଁ କହୁଛନ୍ତି? ଆପଣ କହିବେ ଗୋଟେ କଥା ରୋଚକ ମୋଡ଼କୁ ଆସିଥିଲା, ଯେ ଜୟଦେବ ବାବୁ କୁଆଡ଼େ ତାଙ୍କର ପୁଅ ଯିବା ପାଇଁ ଚାହୁଁଥିଲେ ବିଜେଡ଼ିକି। ଗୋଟେ ଦିନ ଥିଲା ଯେତେବେଳେ କଂଗ୍ରେସ କହିଲେ ଜୟଦେବ ବାବୁଙ୍କୁ ବୁଝୁଥିଲା, ଓଡ଼ିଶାରେ ଗୋଟେ ବଡ଼ ନେତା ଥିଲେ, ବଡ଼ ଉଚ୍ଚତାର ନେତା ଥିଲେ, ତାଙ୍କର କେଉଁଠି ନା କେଉଁଠି ଆଉ କଂଗ୍ରେସ ଉପରେ ଭରସା ରହିଲା ନାହିଁ, ସେ ଭରସା କରିପାରିଲେନି କଂଗ୍ରେସର ଆଉ ଜିତିପାରିବେ, ତେଣୁ ପୁଅକୁ ଯେମିତି ସୁର ରାଉତରାୟ କଲେ ତାଙ୍କ ପଦାନୁସରଣ କରିବା ପାଇଁ ଚିନ୍ତା କରୁଥିଲେ। ଇଏ ଅଲଗା କଥା ହେଲା ଯେ ବିଜେଡ଼ି ବାଲାଙ୍କ ତାଙ୍କ ଅଙ୍କ ଛିଡ଼ିଲା ନାହିଁ। ଆପଣମାନଙ୍କର ଧୈର୍ଯ୍ୟ ନାହିଁ, ଆପଣମାନେ ଜିତିବା ପାଇଁ ନିର୍ବାଚନ ଚାହୁଁଛନ୍ତି। ଶୁଣନ୍ତୁ, ଆପଣମାନଙ୍କୁ ଏଠି ଆଜି ଜନତା ଅଦାଲତରେ ଆନନ୍ଦପୁର ବିକାଶ ପାଇଁ ଆମେ ନିର୍ବାଚନରେ କ'ଣ ମୁଦ୍ଦା ରଖିବା ଏ କଥା ଥିଲା, ଆପଣ ତାକୁ ଗୋଟେ ବାଦ ବିବାଦ ଭିତରକୁ ପଶିଗଲେ, ଆପଣ ରାଜନୈତିକ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିନେଲେ, ମାନେ ଗୋଟେ ମତାନ୍ତର ମାନେ ଝଗଡ଼ା ଆଡ଼କୁ ନେଲେ। ଆପଣ ମୋତେ କହନ୍ତୁ, ଆପଣମାନେ କହୁଛନ୍ତି ଆମେ ଶକ୍ତିଶାଳୀ ଅଛୁ, ଆପଣଙ୍କ ପାଖରେ ଗୋଟେ ଜିଲ୍ଲା ପରିଷଦ ନାହିଁ,
आ सातटा जिला परिषद सातटा जिला परिषद छटा बीजेपी खातार गोटे बीजेपी खातार आपणकर सरपंच कहतु भोट आर देखु आपण मैंने मोटे बहुत सिनियर अच्छा भेलुना बहुत सिनियर राजनीति में जब कर मानने अनुभव दिजाव भेलुना अनुभव बहुत अच्छी जयदेव मऊसा तो आहरी बहुत अनुभव अच्छी आम अनुभव को सम्मान दौ आम जो आप कहे नेता ये बेसी बीजेपी नेता तैयारी कै कर्मी आमर सब कर्मी के देव दुर्लभ कर्मी आमर आम नेता बोली ग्रहण करूँ आउ गोटे कथा रहा आपण मैंने भोट हार ये जो मैंने अच्छा राजनैतिक एजुकेटेड जो मैंने राजनैतिक शिक्षित आपण मैंने कहतु आपणकर 14, 17, 19, 22 भोट ट्रेंड कांग्रेस बीजेपी विजय आप किए कहीपर ठिया कि मुझेदेवि मो मुहर अच्छी मुझे कौच 14 आम 12,000 भोट पाई 12,000 भोट पाई 12,600 भोट पाई 17 आम 30,000 भोट पाइल पंचायत इलेक्शन होता जिला परिषद अरे भाई आप शुणु कथा मिलू भाई आप कथ शुणु मुझे चारिटा इलेक्शन कौच 14, 17, 19, 22 एबे तो 24 इलेक्शन है 14 आम 12,000 भोट पाई 12,600 पाखापाखि भोट पाई 17 30,000 पाइल 19 आम पाइल 31,500 के आपण मैने 14 60-62,000 बोधे आपर खसिले 17 पाइले 27,000 भोट 3,000 आमठ कमिले 19 आपले आपष्टी 40,000 है आपड़ शुणु 22,000 आपंकर 40,000 भोटा हो 18,000 समथिंग 19,000 धरिक चलतु ग्राफ देखु क्रमगत भाव में बीजेपी लड़ी लड़ी चलती आपड़ जयदेव मऊसा प्रति मोर अथल विश्वास मानने श्रद्धा अच्छी मोर सी सिनियर मोर गुरुजन आपड़ कहतु जयदेव मऊसा गोटे कंग्रेस महाद्रुम तक जिला परिषद जोन से जीतिले कि द्वितीय पोजिशन भी रही कि आपण मैंने राजनीति हिसाब मत देखते आम राजनीति में आमर से मो सान भाई मंटु तार भाउज लड़ूला आम कथा तार भाउज जी आम घर पाखे जी भौणी हम लड़ूला कंग्रेस रु आम कथा बहुत समय बसीचु आपण मैने जिला परिषद जोन में जयदेव बाबू जोन में आप द्वितीय नहांती जयदेव बाबू जोन में भी मैंने द्वितीय नहांती निर्वाचन मंडल कौन सी जोन में नहांती आपण कंटेस्ट म्युनिसिपालिटी थिले कि म्युनिसिपालिटी बीजेडी बीजेपी कंटेस्ट है आम 1200-1300 भोट में हारिलु आपण मैंने कौन आप समुदाय के भोट पाई आप समुदाय 1500 भोट पाई शुणु भाई भल कथा कहले समस्त भाई कहले जयदेव बाबू को सम्मान दिखे कहले ये मेट हम बोली डिक्लेयर है मेट है ना जमी आलोक बाबू कह दी तुम्हें आनंदपुर बीजेपी कैंडिडेट आम विभिन्न जगार देखिले निर्वाचन पूर्व नॉमिनेशन पूर्व टिकेट कटि जा जन को दिया सब दल तमें सका सिंदूर संजोग ना कंग्रेस बीजेपी भगवान को डाकु से जो नॉमिनेशन कला पर्यंत टिकेट टा पाइले बहुत दायित्व जहाँ मिली कर पागल दुई म्युनिसिपालिटी कथा कहले म्युनिसिपालिटी जेनेली आप जानते सांबादिक गोटे सांबादिक आपण सांबादिक जानते आमर जेनेली जो आगुरु थिला म्युनिसिपालिटी जो 104 म्युनिसिपालिटी जो एजुकेटेड एरिया बीजेपी प्रति दुर्बलता अच्छी एम 5,200 समथिंग पाई कांग्रेस 65 खंड कम पाई बुझले मो पास डाटा अच्छी बाकी रहिला आज्ञा गोटे कथा से जो कहउचंती जे कमिला अमक हला समक हला मुझे समस्त को पचारूँ वर्तमान खरा दिन कौटा आगे गरम हुए जो पथरटा आगे गरम हम पानीटा पछे गरम हम तेणु राति 8 बेले नई की गले भी गरम थी पथरटा 5 बेले ठंडा हम जे जिते जल्दी उठे से जल्दी पड़े बस ओके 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 बहुत बहुत धन्यवाद आनंदपुर वासी को धन्यवाद ये देवी जे पक्ष रही विपक्ष रही निज मत रखिले यहाँ गणतंत्र भल कि बेस मनातर न हो आम पद छाड़ी पद गोटे जंगल ने थे निया लगे बड़ बड़ कौन हसिल पीछा नहीं कि टुकुना
ହସୁଛୁ ଯେ କହିଦିଅନ୍ତୁ ଭାଇ କହିଦିଅନ୍ତୁ ରୁହ ରୁହ ଯେତେବେଳେ ହାତୀ ବଡ଼ ଜନ୍ତୁ ସିଂହ ମହାବଳ ଭାଲୁ ବାଘ ଧାଇଁଲେ ସେ ସମୟରେ ଗୋଟେ ପକ୍ଷୀଟେ ଗୋଟେ ଝରଣା ବୋହିଯାଉଥିଲା ନାଳଟେ ଏମିତି ଝାଡ଼ି ହେଇକି ତାକୁ ଝାଡ଼ିଲା ଜଙ୍ଗଲ ନିଆଁଟାକୁ ଲିଭେଇବା ପାଇଁ ଯେ ଶିକାରୀ ପଚାରିଲା ଆରେ ପକ୍ଷୀ ତୁ କେମିତି ଚିନ୍ତା କରୁଛୁ ଜଙ୍ଗଲ ନିଆଁ ଲିଭେଇଦେବୁ କାରଣ ମୁଁ ପାରିବିନି ସତ କିନ୍ତୁ ଏ ଜଙ୍ଗଲର ଇତିହାସ ଲେଖା ହେଲା ବେଳକୁ ମୋ ନାଁଟା ରହିବ ସେମିତି ଜଗତ ଜନ ନାଁ ରହିବ ଆନନ୍ଦପୁର କରିଛି ଓକେ ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଇଏ ଥିଲା ଜନ ଅଦାଲତ ଆମେ ଆଜି ଆନନ୍ଦପୁରରୁ କରୁଥିଲୁ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଏଠି ଆନନ୍ଦପୁରବାସୀଙ୍କୁ ବି ଧନ୍ୟବାଦ ଦେବି ଏବଂ ଇଏ ଥିଲା ଜନତାଙ୍କ ଅଦାଲତ ଜନ ଅଦାଲତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। Presenting sponsor Runta Steel TMT Bar ekdam solid। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।